ଶଙ୍କର ଚନ୍ଦ୍ର ବାରିକ ଘର ପଥରଟା। କ'ଣ ଘଟଣା ହେଇଛି କହିଲେ? ଘଟଣା କାଲି ମୁଁ ମାର୍କେଟରୁ ଫେରିବା ପରେ ମୋ ସ୍ତ୍ରୀ ମୋ ମାଆକୁ ହାଣି ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଦିନ ଥିଲା ମାନେ ଶାଶୁ ବୋଉର ଭଲ ପାଇବା ବହୁତ ଭଲ ଥିଲା। ମାନେ ମୁଁ ଯେତିକି ମୋ ପିଲାଦିନେ ଦେଖିଛି ଯେ ଶାଶୁ ବୋହୂକୁ ନିର୍ଯାତନା କରୁଥିଲା, କିନ୍ତୁ ଆଜିକା ଡେଟ୍ରେ ଦେଖିବା ପାଇଁ ଗଲେ ଆଉ ଶାଶୁ ବୋହୂକୁ ନିର୍ଯାତନା କରୁନି, ବୋହୂ ଶାଶୁକୁ ନିର୍ଯାତନା କରୁଛି। ସେତେବେଳେ ଥିଲା ଶାଶୁମାନେ କହୁଥିଲେ କ'ଣ ପାଇଁ ସକାଳୁ ଉଠୁନୁ, କ'ଣ ପାଇଁ ଗୋବର ପାଣି ପକାଉନୁ, କ'ଣ ପାଇଁ ଠାକୁର ପୂଜା କରୁନୁ, କ'ଣ ପାଇଁ ଟାଇମ୍ ଟୁ ଟାଇମ୍ ଗାଧୁନୁ, କ'ଣ ପାଇଁ ରୋଷେଇ କରିକି ଦେଉନୁ ଠିକ୍ର, ମାନେ ବହୁତ କଥା। ଏଠି ପାଣି ପଡ଼ିଯାଇଛି, ସେଠି ରୋଷେଇ ହେଇନି, ଯାହା ବି ଯାହା ବି କହୁଥିଲେ ଶାଶୁମାନେ ବହୁତମାନଙ୍କୁ ବହୁତ ଟର୍ଚର କରୁଥିଲେ। ଆଉ ବୋହୂମାନେ ବି ଶାଶୁକୁ ବହୁତ ଡରୁଥିଲେ। ମାନେ ବାପ ତାକୁ ଯଦି ଯିବେ ଶାଶୁ ମା' କତୁ ପରମିସନ୍ ନେଇକି ଯାଉଥିଲେ, ଯଦି ଶାଶୁ ମା' ମନା କରୁଥିଲେ ସେଠି ଷ୍ଟପ୍, ଆଉ ଯିବା ହେଉନଥିଲା। ମାନେ ଆଜିକା ଡେଟ୍ରେ ଦେଖିବା ପାଇଁ ଗଲେ ଆଉ ବୋହୂମାନେ ଆଉ ଶାଶୁକୁ ଡରୁନାହାନ୍ତି, ବୋହୂମାନେ ଆଉ ସକାଳୁ ଉଠୁନାହାନ୍ତି, ବହୁତ କୁଢ଼ିଆ ହେଇଗଲେଣି, ରୋଷେଇ କରୁନାହାନ୍ତି, ବାସ୍ ଖାଇଦେଲେ ଶୋଇଗଲେ। ଶାଶୁ ରୋଷେଇ କରି ଦେଉଛି ବୋହୂକୁ। ମାନେ ଯୁଗ ପୁରା ଚେଞ୍ଜ ହେଇଗଲାନି। ଆଉ ଶ୍ୱଶୁରକୁ ବି ଡର ନାହିଁ, କାହା ପ୍ରତି ଆଉ ଭଲ ପାଇବା ନାହିଁ, ସମ୍ମାନ ନାହିଁ। ଯୁଗ ପୁରା କେମିତି ଚେଞ୍ଜ ହେଇଯାଉଛି। ଏମିତି ଗୋଟେ ଘଟଣା ଘଟିଛି ଆମ ବାଲେଶ୍ୱର ଜିଲ୍ଲାରେ ପଥରକଟା ଗ୍ରାମରେ। ମାନେ ତା ବୋହୂଟି ତା ଶାଶୁକୁ ପନିକିରେ ହାଣି ଦେଇଛି। କ'ଣ ପାଇଁ କହିଲେ? କାହିଁକିନା ତା ଶାଶୁ କୁହେ ସକାଳୁ ଉଠିକି ଗୋବର ପାଣି ପକା, ଠାକୁର ପୂଜା କର, ରୋଷେଇ କର। ତ ବୋହୂଟି ବହୁତ କୁଢ଼ିଆ ଥିଲା, କାମ କରୁନଥିଲା, ବା ଖାଲି ଶୋଇବ ସବୁବେଳେ। ଶାଶୁ ରୋଷେଇ କରିଦେବ, ବୋହୂ ଖାଇକି ଶୋଇଯିବ, ସବୁବେଳେ ବାପ ତାକୁ ଯିବ, ମାସ 2 3 ତ ବାପ ତାକୁ ଯିବ। ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? କାହିଁକିନା ବୋହୂଟା ପଇସା ଚୋରି କରୁଥିଲା। ଘରରେ କେହି ତା ସ୍ୱାମୀ କି ତା ଶାଶୁ କି ଶ୍ୱଶୁର କେଉଁଠି ପଇସା ରଖିଥିବ, ବୋହୂ ପଇସା ଚୋରି କରିନେଉଥିଲା। କି ଦୁନିଆ ହେଲାରେ ଏଠି। ମାନେ ଶାଶୁ ଆଉ ବୋହୂକୁ ଡରୁଛି। ଦିନେ ଥିଲା ଯେତେବେଳେ ମୁଁ ଛୋଟ ହେଇଥିନି, ଆମ ଗାଁରେ ମୁଁ ଦେଖିଛି ମାନେ ବୋହୂମାନେ ଶାଶୁକୁ ଏତେ ଡରୁଥିଲେ, ଶାଶୁ ଯଦି ସାମ୍ନା ଦେଇକି ଯାଉଥିଲେ ନା, ବୋହୂ ପୁରା ଚୁପ୍। ଆଉ ଓଢ଼ଣା ଏତେ ପର୍ଯ୍ୟନ୍ତ, ମାନେ ତୁମେ ବୋହୂର ମୁହଁ ଦେଖିପାରିବନି। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି କାମ ସେମାନେ କରୁଥିଲେ ବୋହୂମାନେ ନା, ତୁମେ ହିସାବ କରିପାରିବନି। ମାନେ 62 ପ୍ରକାର କାମ, ମାନେ ରେଷ୍ଟ ନାହିଁ, ଶୋଇବା ପାଇଁ ଟାଇମ୍ ହେଉନଥିଲା। ମାନେ ଲୋକକୁ ଖାଇବା ଦେଉଥିଲେ, ବାପ ମା' କି ଛୁଆଙ୍କୁ ଖାଇବା ଦେଉଥିଲେ, ଖାଇବା ଦେଇ ବଞ୍ଚୁଥିଲେ, ବୋହୂମାନେ ଖାଉଥିଲେ, ନାହିଁ ତ ନାହିଁ ପାଣି ପିଇକି ଶୋଇ ହେଉଥିଲେ। ଆଉ ଆଜିକା ଡେଟ୍ର ବୋହୂମାନେ ମାନେ କ'ଣ କହିବି, ପୁରା ଚଣ୍ଡୀର ମା', ଦୁର୍ଗା, କାଳୀ ସବୁ ଅବତାର ନେଇକି ବସିଛନ୍ତି ବୋହୂମାନେ। ଆଜିକାଲି ମା' ମାନେ ଭାବୁଛନ୍ତି, ଯେତେ ପୁଅଙ୍କୁ ବାହା କରୁଛନ୍ତି ନା, କ'ଣ ଭାବୁଛନ୍ତି କୁହନା? ଫାଷ୍ଟ ଭାବୁଛନ୍ତି ମୁଁ ବୋହୂଟା କେମିତି ପାଇମି, ମୋ ପୁଅ ଆଉ ମୋତେ ଏତେ ଭଲ ପାଇବ ତ, ମୋ ପୁଅ ଆଉ ଘରକୁ ପଇସା ଦେବ ତ, ଆମ କଥା ବୁଝିବ ତ, ବୋହୂ ଆସିଲା ପରେ ଚେଞ୍ଜ ହେଇଯିବନି ତ। ଯେତେ ଗୋଟେ ପୁଅର ବାହାଘର ହୁଏ, ମାନେ ମୁଁ ମୋ କଥା କହୁଛି, ଯେତେ ମା' ତାକୁ ଯେତେ ସେ ପୁଅ ଯେତେ ବାହା ହେଇକି ମାନେ ବାହା ହେଇତେ ଯାଏ, ମା' ତାକୁ ଅଞ୍ଜଳ ଚାଉଳ ଦିଏ। ମା' ତାକୁ ମାନେ ତା ପୁଅକୁ କୋଳରେ ବସିକି କାନ୍ଦୁଥିବ, ତା ମାଆଟି ଭାବିପାରେ ଯେ ଆଜିଠୁ ମୋ ପୁଅ ମୋ କାନିରୁ ବାହାରି ଯାଇ ମୋ ବୋହୂ କାନିରେ ପଶିଗଲା। ଏଇଟା ଆକ୍ଚୁଆଲି ସତ କଥା ଆଜ୍ଞା। ବୋହୂମାନେ ଏମିତି କାଣ୍ଡ କରୁଛନ୍ତି ନା, ତ ଶୁଣିଲେ ମୁସ୍କିଲ ହେଇଯିବ। ସମ୍ମାନ ତ ବିଲକୁଲ ଦେଉନାହାନ୍ତି, କାମ ବିଲକୁଲ କରୁନାହାନ୍ତି, ଆଉ ଖାଲି ଷ୍ଟାଇଲ୍ ମାରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଆଉ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି। ଆଉ ମାସର 4 5 ତ ବାପ ତାକୁ ଯାଉଛନ୍ତି, ଆଉ ଖାଲି ସବୁ ଧମକ ଦେବେ, ମୋ ଭାଇ ଅଛି, ମୋ ବାପା ଅଛି, ମୋ ଭାଇର ଏତେ ପଇସା ଅଛି, ମୋ ବାପାର ଏତେ ପଇସା ଅଛି, ତୁମକୁ କୋର୍ଟକୁ ଘୁଷାରିକି ନେଇଯିବା, ଥାନା ଘୁଷାରିକି ନେବା, କେସ୍ କରିବା, ଇଏ କରିବା, ସିଏ କରିବା, କେତେ କଥା କହୁଛନ୍ତି।